ମୋତେ ଆସିନି ମୁଁ କିଛି ତୋ ଭଉଣୀକି ଆଣିଦେବୁ ନହେଲେ ସଳ ଆମ ଘରକୁ ଗଲେ ନଡ଼ିଆ ଫଡ଼ିଆ ଦେଇକି ବାଡ଼େଇ ମିଳ ତୋ ଭଉଣୀକି ଡାକୁନା ତୁ ସେ ତା ସାଙ୍ଗରେ ପଠେଇଦେଲୁ ମୁଁ ସେ ହତାଶ ହେଉଛି ରାତି ଦିନ ଗୋଟାକୁ ତ ସେ ଛାଡ଼ିଦେଲେ ମୁଁ ସେ ଆଖେଇଛି ଗୋଟିଏ କଣ ଆଉ ତୁ ସେ ତାକୁ ତ ଛାଡ଼ିଦେଲୁ ନେଇଗଲ କୁହ ଆଉ ଗୋଟେ ଆଣିବୁ ଗୋଟିଏ କଣ ହଉଛି ଆଉ ଦେଖୁନୁ ଆଜି କଣ ଖେଳା ମୋର ବୁଢା ହେଇଯିବେ କଣ ନିଶ ପାଚୁ ଯେ ଲଙ୍କା ତ ଠିକ ଅଛି ଆଉ ନିଶ ପାଚୁ ଲଙ୍କା ଠିକ ଅଛି ରାଗ କମିଲେ ରାଗ ସିନା କମିଥିଲେ ଯାଇଥାନ୍ତା ତୋ ଭଉଣୀ ତ ଠିକ ଅଛି ସେଟା ତ ଠିକ ଅଛି ଆଉ କଣ ଆଉ କରିଛୁ କଣ ଖରାପ ହବ ବୁଢା ବୟସ କହିବେ ବୁଢା କି ବୁଢାବେ ନିଶ କଣ ନିଶ ପାଚୁ ଆଉ ତ ସବୁ କଳା ଅଛି କଳା କଳା ଲଙ୍କା ଠିକ ରାଗ ଅଛି ପାଣି କି ପାଣି ପିଏଛୁ କଣ କରିବା କହ କାହାକୁ ନେଲାକୁ କିଏ କାହାକୁ ଛାଡ଼ିଲୁ ଦେଇ ତା ପାଖେ ତୁ ଶୁଣ ଅଧା ବାଟ ପର୍ଯ୍ୟନ୍ତ ତାକୁ ଛାଡ଼ିବାକୁ ଯାଇଥିଲି ଆଉ କିଏ ଯାଇଥିଲା ଶୋଇପଡ଼ିଥିଲି ସେ କ'ଣ ପଇସା ପତ୍ର ନେଇକି ନାହିଁ ପଇସା ପତ୍ର ଖାଲି ମୋବାଇଲ ନେଇ ମୋବାଇଲରେ ସେ ଆଗେ ତାକୁ ଡାକିଦେଇଛି ହଁ ସେ ମୋବାଇଲ ଖେଳ ଏମିତି ତାକୁ ଦେଇଥିଲୁ ଯେଉଁଠି ଯାହା ଦେଖୁଛୁ ଗଛ ମୂଳେ ଲଗାଉଛନ୍ତି ସବୁ ମନିରା ପଇସା ବଞ୍ଚିଗଲା ପଇସା କେତେ ଗୁଡ଼ିଏ ଯାଇଥାନ୍ତା ଏଇଖଣା ବାହାଘରରେ ହେଲେ ଆମେ ବର ହେଇଯାଇଥାନ୍ତୁ ଦୋଳ ମୁକୁଟ ବାନ୍ଧିଥାନ୍ତୁ ହେଲା ବରଯାତ୍ରୀ ନେଇଥାନ୍ତୁ ବୋତଲ ପଠେଇଥାନ୍ତୁ ଆଚ୍ଛା ସେ ପଳେଇଲେ କହିବେ ମୁଁ ଆଉ କ'ଣ କରିବି ମୁଁ ତ ତାକୁ ଆଣୁଥିଲି ସେ ସଳା ଗଲା ଇଏ ଦେଖୁଛି କାହା ସାଙ୍ଗରେ ପଳେଇଲା କାହା ସାଙ୍ଗରେ ଗଲା ମୁଁ କହିଲି ତୁ ସଳା କହୁନୁ ତୁ ତାକୁ ଛାଡ଼ିବାକୁ ନେଇଥିଲି ଆଉ ତାକୁ ନେଇ ଅଧା ବାଟରେ ଛାଡ଼ିଲୁ ତୋ ଭିଣେଇକି ତାକୁ ସାକ୍ଷାତ କଲୁ ତୁ ସେଟା ଏତେ କାମ କରୁଛୁ କ'ଣ କହିବା ମୁଁ କହିବା କଥା ହେଉଛି ଇଏ ଯୋଉ ଲୋକମାନେ ଯୋଉ ବୁଢାକୁ ଯେମିତି ପ୍ରେମ କରିବା ଉପରେ ହେଲାଣି ଆମେ ଭଲ କଥା କହିବା ଦେଖିବା ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ତୁମେ ଏଇ କରୁଣା କର ଏ ଦୁନିଆଟା ହିଁ ଏମିତି ସଂସ୍କାରରେ ଗଢ଼ି ଆସିଛି ତମେ ହିଁ ପ୍ରଭୁ ସହ ଭରସା ଯାହା ହଉ ବାତ୍ୟାଟା ଚାଲିଗଲା ପ୍ରଭୁଙ୍କ ଦୟାରୁ ଲୋକଙ୍କର କିଛି ଆମ ବିଶେଷ କରି ଯାଜପୁର ଘର ତ ଆମର କିଛି ବିଶେଷ କ୍ଷତି ହେଇନି ପ୍ରଭୁଙ୍କ ଦୟାରୁ ଆଉ ମୁଁ ଏତିକି କହୁଛି ଆଉ ଭଲ ପାଉଥିଲା ମୋତେ ହେଲା ଏତେ ଖରାପ ହେଇଗଲା ହେଲା କାହା ସାଙ୍ଗରେ ଛାଡ଼ି ପଳେଇଲା ହେଲା ଜମାନାଟା ଭାରି ଖରାପ ହେଇ ହୁଣ୍ଡା ହେଲା ମୁଁ ଆଣିଥାନ୍ତି କେତେ ରଙ୍ଗ ରଙ୍ଗରେ ହେଲା ଯାଉଥିଲି ସେଟା ଭୁଣ୍ଡ ଭୁଣ୍ଡ ଟିକେ ଖାଉଥିଲା ଗେଲ ଫେଲ ହଉଥିଲୁ ଆଉ ତୁ ହେଲା ତାକୁ ଛାଡ଼ୁ ଆମେ ଛୁଆଟି ବେଳୁ କିଛି କହିଲେ ଓଂ ନମଃ ଶିବାୟ ଓଂ ନମଃ ଶିବାୟ ଓଂ ନମଃ ଶିବାୟ ଓଂ ନମଃ ଶିବାୟ
ଆସିଲି ମନ୍ଦିରକୁ ଗର ମାଗିଲି କ'ଣ ଗର ମାଗିଲି ଆସିଲି ମନ୍ଦିରକୁ କ'ଣ ମାଗିଲି ଠାକୁରଙ୍କୁ ମନ୍ଦିରକୁ ଆଉ କ'ଣ ମାଗିଲି ଠାକୁରଙ୍କୁ ଠାକୁରଙ୍କୁ ମାଗିବା କ'ଣ ଦରକାର ଆମକୁ ତ ନ ମାଗିବା ପୂର୍ବରୁ ସବୁ କିଛି ମାଗିଯାଏ ଭଗବାନ ମାଗିବା କ'ଣ ଦରକାର ସେ ତ ସବୁ ଜାଣିଛନ୍ତି ତାର କ'ଣ ଦରକାର ଜାଣିଲେ କ'ଣ ତୁ ଟିକେ ଜଣେଇଲେ ହବ ନା ମଣିଷମାନଙ୍କୁ ସିନା ଜଣାଯାଏ ଭଗବାନଙ୍କୁ କ'ଣ ଜଣା ଭଗବାନଙ୍କୁ ନ ଜଣାଇଲେ ଦେଇକିରି ବତା ଆମେ ଭାବିଲେ ସେ ଜାଣିଦେ ଦେଇକିରି ବତା ନଦେଲେ ଆଉ ଦେବତା କେମିତି ଦେବେ ହଁ ତପେ ବର ନହେଲେ କୋପେ ବର ଯାହାକୁ ଯିଏ ବର ଦବା କଥା ନିଶ୍ଚୟ ଭଗବାନ ମନ ଜାଣିକି ଫଳ ଦେବେ ଲୋକମାନେ ପଡିକି ସବୁ ଘୁଅ ମୁତରେ ଘାଣ୍ଟି ହୁଅନ୍ତି ସେତିକି ନ ହଉ ଆମକୁ ସେଇ କଥା ଠାକୁରଙ୍କୁ ମୁଁ ସେଇଆ ମାଗେ ଆଉ କ'ଣ ମାଗେ ଠାକୁରଙ୍କ ପାଇଁ କେତେ ଆସୁଛ ନିଜ ପାଇଁ ନ ହେଇଛି ଅନ୍ୟ ମଙ୍ଗଳ ପାଇଁ ଯାଉଥିଲେ ମୋର କେତେ କାମ ଅଛି ବସିଲେ କ'ଣ ହବ ମୋ ପ୍ରତ୍ୟେକ ମଣିଷକୁ କର୍ମ କରିବାକୁ ପଡ଼ିବ ମୋତେ ବି ମୋ କର୍ମ କରିବାକୁ ପଡ଼ିବ ତୁ ତ ଦୋକାନରେ ବସି ପାନ ଭାଙ୍ଗି ପାରୁ